ଫ୍ରେଣ୍ଡସ୍, ମୁଁ ମମତା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ କିଛି ଦିନ ଗଲେ ମାର୍କେଟରେ କଞ୍ଚା ପଣସ ଦେଖିବା ପାଇଁ ମିଳିବନି, ଖାଲି ପାଚିଲା ପଣସ ହିଁ ମିଳିବ। ପୁଣି ପଣସ ତରକାରୀ ଖାଇବା ପାଇଁ ଆମକୁ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। କାହାକୁ କାହାକୁ ବି ପାଚିଲା ପଣସ ଭଲ ଲାଗେ, କିନ୍ତୁ କଞ୍ଚା ପଣସରେ ବିଭିନ୍ନ ପ୍ରକାର ଆଇଟମ୍ ବନେଇ ହୁଏ। ଭାତ ସାଙ୍ଗେ ବି ଭଲ ଲାଗେ ପଣସ ତରକାରୀ, ଆଉ ରୁଟି ସାଙ୍ଗେ ବି ଭଲ ଲାଗେ। ଆଜି ଦେଖନ୍ତୁ, ମୁଁ ପଣସ ଆଳୁର କଷା ବନେଇବା ପାଇଁ ଯାଉଛି। ପଣସ ଆଳୁ କଷା ପାଇଁ ମୁଁ ମସଲାରେ ନେଇଛି ପିଆଜ, ରସୁଣ, ଅଦା, ଲଙ୍କା, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତା ଛଡ଼ା ମୁଁ ଗୋଟେ ଚାମଚ ଗୁଆ ଘିଅ ନେଇଛି, ଆଉ 2 ଖଣ୍ଡ ଡାଲଚିନି ଆଉ 2ଟା ଗୁଜୁରାତି ନେଇଛି ଗରମ ମସଲାରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।